ପଣ୍ଡୁପୁର ନାମକ ଏକ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲ ମଧ୍ୟରେ ଏକ ପିଶାଚିନୀ ରହୁଥିଲା। ପିଶାଚିନୀ ଘରୁ କ'ଣ କରିଛି, ଗୋଟିଏ ଝିଅ ଭିସଲିଂ ଡବାଟି ଚୋରି କରି ନିଜ ଘରକୁ ନେଇଯାଇଛି। ପିଶାଚିନୀ ଭାବିଲା, ମୋ ଭିସଲିଂ ଡବା କିଏ ନେଲା? ମୁଁ ତାକୁ ଛାଡ଼ିବି ନାହିଁ। ଧୀରେ ଧୀରେ ପିଶାଚିନୀ, ହେ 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 ହେ, ମୋର ଭିସଲିଂ ଡବା କିଏ ନେଲା? ତାକୁ ମୁଁ ଜିଅନ୍ତା ଖାଇଦେବି। ମୁଁ ଛାଡ଼ିବି ନାହିଁ, ଯାଉଛି। ହେ ହେ ହେ, ମୋ ଭିସଲିଂ ଡବା ଦେଇଦେ ଝିଅ, ନହେଲେ ମୁଁ ତତେ, ତୋ ବୋପାକୁ, ଦି ଜଣଙ୍କୁ ଗିଳିଦେବି। ହେ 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 ହେ। ମୋ ପାଖରେ ଗଣେଶ ମୂର୍ତ୍ତି ଅଛି। ପାଖକୁ ଆସିଲେ ତତେ ଗଣେଶ ଭଗବାନ ଜାଳିଦେବେ। ମୋ ପାଖକୁ ଆସୁନି କହୁଛି। ତତେ ଦୌଡ଼େଇ ଦୌଡ଼େଇ ଏବେ ମାରିବି। କଣ କିରେ? ଚୁଡ଼େଲ ମାନେ କଣ ମାଖିବ ଏ? ଏ, ରହ ରହ ଚୁଡ଼େଲ, ମୁଁ ତତେ AK-47ରେ ଉଡ଼େଇ ଦେବି। ରହ ରହ, କୁଆଡ଼େ ଯାଉଛୁ?